100 ଟଙ୍କାରୁ ଅଧିକା ଗୋଟିଏ ଟଙ୍କା ଦେଇତେ ପଡ଼ିବ ନାହିଁ। କିନ୍ତୁ 100 ଟଙ୍କାରେ ଆପଣ ଗୋଟେ ଗରିବ ଲୋକ ସେ ବାଇକ୍ଟେ ପାଇଲେ ବହୁତ ଖୁସି ଅନୁଭବ କରିବ। ସେ ଜାଣିପାରିବ ଲଟେରୀ ମାଧ୍ୟମରେ ଯେତେବେଳେ ଗୋଟେ ହୋଣ୍ଡା ସାଇନ୍ ଜିତୁଥିବ କେତେ ଖୁସି ହେଇପାରିବ। ତା ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଥାନା ଛକରେ। ସବୁ ବର୍ଷ ସେମାନେ ଗୋଟେ ନୂଆ ଜିନିଷ ଆରମ୍ଭ କରନ୍ତି, ଏଟା ଆଗରୁ ବି ଚାଲି ଆସିଛି ଲଟେରୀ ସିଷ୍ଟମ୍। ଏ ଜିନିଷ ଆଉ କୌଣସି ଜାଗାରେ ସେ ଆରମ୍ଭ ହେଇନଥିଲା, ପ୍ରଥମେ ଥାନା ଛକ ଦୁର୍ଗା ପୂଜା କମିଟିରେ ଆରମ୍ଭ କରିଥିଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇଠି ସାର୍ବଜନୀନ ଦୁର୍ଗା ପୂଜା ମହୋତ୍ସବ, ତାଙ୍କର ଥାନା ଛକ ପୂଜା ମଣ୍ଡପ ସ୍ୱର 4th ବାର୍ଷିକ ଲଟେରୀ ଧମାକା ଓ ତାଙ୍କର ଉଠାଣ ତାରିଖ ଲେଖା ହେଇଛି 13/10/2024 ରବିବାର ସନ୍ଧ୍ୟା 7 ଘଟିକା, ସ୍ଥାନ ପୂଜା ମଣ୍ଡପ। ଟିକେଟର ମୂଲ୍ୟ ଦେଖିପାରୁଥିବେ ମାତ୍ର 100 ଟଙ୍କା। ତା ସହିତ ଆପଣଙ୍କର ଦେଖିପାରୁଥିବେ ପ୍ରଥମ ପୁରସ୍କାର ରହିଛି ହୋଣ୍ଡା ସାଇନ୍, ଦ୍ୱିତୀୟ ପୁରସ୍କାର ଫ୍ରିଜ୍, ତୃତୀୟ ପୁରସ୍କାର ୱାସିଂ ମେସିନ୍, ଚତୁର୍ଥ ପୁରସ୍କାର ଆପଣଙ୍କର ମୋବାଇଲ, ପଞ୍ଚମ ପୁରସ୍କାର ସାଇକେଲ, ଷଷ୍ଠ ପୁରସ୍କାର ଷ୍ଟାଣ୍ଡ ଫ୍ୟାନ୍, ସପ୍ତମ ପୁରସ୍କାର ଗ୍ରାଇଣ୍ଡର। ତେଣୁ ଆସନ୍ତୁ ଟିକେ ବୁଝି ନେବା। ଏଠି ଆମର ଯେଉଁ ଭାଇ ବସିଛନ୍ତି ଯେ ବୁଝୁଛନ୍ତି ଏଠିକାର ଦାୟିତ୍ୱ, ସେ ଏଠିକାର ସ୍ଥାନୀୟ ପୂଜା କମିଟିର ସଦସ୍ୟ, ତା ସହିତ ଏଠିକାର ଗ୍ରାମବାସୀ, ତାଙ୍କୁ ବୁଝେଇ ନେବା। ଗଜେନ୍ଦ୍ର ଭାଇଙ୍କୁ। ଭାଇ ଜୟ ଜଗନ୍ନାଥ, ଆପଣଙ୍କୁ ଆମର ଚ୍ୟାନେଲକୁ ବହୁତ ସ୍ୱାଗତ। ଆପଣ କ'ଣ କହିବେ ଆପଣଙ୍କର ଏଇ ଯେଉଁ ଦୁର୍ଗା ପୂଜା କମିଟି ସବୁବେଳେ ଥାନା ଛକ ଗୋଟେ ସ୍ୱତନ୍ତ୍ର ଜିନିଷ ଗୋଟେ ଭେଟି ଦେଇଥାଏ ସ୍ୱରବାସୀଙ୍କୁ, ଗୋଟେ ନିଆରା ଜିନିଷ ଦେଇଥାଏ। ଏଥରକ ଆମେ ବି ପୂଜା ପେଣ୍ଡାଲ ବୁଲିଲୁ, ଗୋଟେ ଭଲ ଜିନିଷ ନୂଆ ଜିନିଷ ତିଆରି ହେଉଛି। ତ ଏଇ ଲଟେରୀ ବିଷୟରେ ଟିକେ କ'ଣ କହିବେ, ଯେମିତି ଆମର ସମସ୍ତ ବିଶେଷ କରି ଅଧିକରୁ ଅଧିକ ଆମର ଯେଉଁ ଜନସାଧାରଣ ଅଛନ୍ତି ସେମାନେ ସାର୍ବଜନୀନ ଦୁର୍ଗା ପୂଜାରେ କେମିତି ଏ ଲଟେରୀରେ ଭାଗ ନେଇପାରିବେ, କ'ଣ କହିବେ? ଏଥର ଆମର ଏଟା 4th ବର୍ଷରେ ପହଞ୍ଚିଛି, ଯାହାଫଳରେ ଏ 4th ବର୍ଷରେ ଯେଉଁ ଗରିବ ଲୋକ କିମ୍ବା ଧନୀ ଲୋକ ହଉ, ଯିଏ ବି ଲୋକ ହଉ, ଏ ପୁରସ୍କାର ସେ ପାଇପାରିବ ମାତ୍ର 100 ଟଙ୍କାରେ। 100 ଟଙ୍କାରୁ ଅଧିକା ଗୋଟିଏ ଟଙ୍କା ଦେଇତେ ପଡ଼ିବ ନାହିଁ। କିନ୍ତୁ 100 ଟଙ୍କାରେ ଆପଣ ଗୋଟେ ଗରିବ ଲୋକ ସେ ବାଇକ୍ଟେ ପାଇଲେ ବହୁତ ଖୁସି ଅନୁଭବ କରିବ। ହେଲେ ବହୁତ ସମୟ ଧରି ଗୋଟେ ଗରିବ ଲୋକ କେଉଁଠୁ ପଇସା ଆଣିବ ଯିଏକି ସେ ବାଇକ୍ଟେ କିଣିବ କିମ୍ବା ସାଇକେଲଟେ କିଣିବ କିମ୍ବା ଫ୍ରିଜ୍ କିମ୍ବା ୱାସିଂ ମେସିନ୍ ଯାହା ବି ହେଉ, ସେ କିଣିବା ପାଇଁ ପଇସାର ସାମର୍ଥ୍ୟ ତା ପାଖରେ ରହୁନାହିଁ। ଯାହାଫଳରେ ଏଇ ସିଷ୍ଟମ୍ଟେ ଆମେ କଲୁ ମାତ୍ର 100 ଟଙ୍କା ଦେଇ ଏ ଲଟେରୀଟିଏ ଆମେ ଉଠାଣ କଲୁ। 3 ବର୍ଷ ହୋଇଗଲାଣି। ଆଉ ବହୁ ଲୋକ ବି ପାଇଛନ୍ତି, ଆପଣମାନେ ଜାଣିଛନ୍ତି। ଅଡ଼ଙ୍ଗ ବଜାର କିମ୍ବା ଲିଙ୍ଗପଡ଼ା, ପୁରୀ, ଭୁବନେଶ୍ୱର, କଟକ ଇତ୍ୟାଦି ସବୁଆଡ଼େ ପାଇଛନ୍ତି। ଆପଣମାନେ ବି ଦେଖିଛନ୍ତି, ଜାଣିଛନ୍ତି। ଏ ବର୍ଷ ପୁଣି ସେଇ ନିଆରା ଢଙ୍ଗରେ ଆଉ ନିଆରା ଇଏରେ ଆମେ ପୁଣି ଆପଣଙ୍କର ଲଟେରୀ ଆପଣ 4 ବର୍ଷ ହେଲା ଲଟେରୀ ଧମାକା କରୁଛନ୍ତି, ତ ଆପଣ ସେଇ 100 ଟଙ୍କା ରଖିଛନ୍ତି, ଏଟାକୁ କେବେ ବଢ଼ିବା ପାଇଁ ଚେଷ୍ଟା କରୁନାହାନ୍ତି? ନା, ଗରିବ ଲୋକଟେ କେଉଁଠୁ ପଇସା ଆଣିବ? ଏତେ ପଇସା ଯେ 200, 500, 1000 ଆମେ ଯଦି କରିବୁ ସେ ଲୋକଟେ କିଣିପାରିବ ନାହିଁ। କିନ୍ତୁ 100 ଟଙ୍କାଟେ କଲି, 100 ଟଙ୍କା କିଛି ନୁହେଁ। ଏବେ 100 ଟଙ୍କା ମାତ୍ର ଚକୋଲେଟ୍ର ସମାନ ହେଇଯାଇଛି। ଚକୋଲେଟ୍ ଗୋଟେ ଆଣିଲେ 100 ଟଙ୍କା ଆମେ ଦେଇତେ ପଡ଼ୁଛୁ। ଡେରି ମିଲ୍କ ହଉ କିମ୍ବା କିଟକାଟ୍ର ବଡ଼ ପ୍ୟାକେଟ୍ ହଉ 100 ଟଙ୍କା। ସେମିତି ଗୋଟେ ଗରିବ ଲୋକକୁ 100 ଟଙ୍କାର ତାର କିଛି ଅସୁବିଧା ହେବ ନାହିଁ। 100 ଟଙ୍କାଟେ ଆରାମସେ କାଟିକି ବହୁତ ବହୁତ ବଢ଼ିଆ ଜିନିଷଟେ କହିଲେ, ଗୋଟେ ସୁନ୍ଦର ଜିନିଷ। ବିଶେଷ କରି ଥାନା ଛକ ଦୁର୍ଗା ପୂଜା କମିଟି ସବୁ ବର୍ଗର ଜନସାଧାରଣ ପାଇଁ এই ଜିନିଷଟା କରିଛି। କେବଳ ଖାଲି ନୁହେଁ ଯେ ଆମେ ବଢ଼େଇ ଦେବା ପଇସା, ଟିକଟର ମୂଲ୍ୟ ବଢ଼େଇ ଦେଇକି ସେମାନଙ୍କର ରାଜସ୍ୱ ଆଦାୟ ତାଙ୍କର ମୁଖ୍ୟ ଲକ୍ଷ୍ୟ ନୁହେଁ। ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ଭାଇ ଯେମିତି କହୁଥିଲେ ଯେ ଗୋଟେ ସାଧାରଣ ଲୋକ, ଗୋଟେ ସାଧାରଣ ଯେଉଁ ଆପଣ ତୃଣମୂଳ ଲୋକ କେମିତି ଏଇ ଭିତରକୁ ପଶିପାରିବ, ଲଟେରୀ କ'ଣ ସେ ଜାଣିପାରିବ। ଲଟେରୀ ମାଧ୍ୟମରେ ଯେତେବେଳେ ଗୋଟେ ହୋଣ୍ଡା ସାଇନ୍ ଜିତୁଥିବ କେତେ ଖୁସି ହେଇପାରିବ। ତା ସେଇ ଖୁସିର ମାନେ ପରିକଳ୍ପନା ମାନେ କେବେ ମାନେ ତା ଆଖିରୁ ଆନନ୍ଦ ଆସୁରୁ ପଳେଇ ଆସିବ। ବିଶେଷ କରି ଭାଇ କ'ଣ କହିଲେ ଯେ ଦୂର ବାଟରୁ ଭୁବନେଶ୍ୱର, ପୁରୀରୁ ବି ମାନେ ପାଇଛନ୍ତି, ପୁରସ୍କାର ପାଇଛନ୍ତି। ଏ ଗୋଟେ ସୁନ୍ଦର ଜିନିଷ, ମାନେ ସୁନ୍ଦର ଜିନିଷଟି ସିଷ୍ଟମଟି କରିଛନ୍ତି ଥାନା ଛକ କମିଟି। ବହୁତ ବହୁତ ବଢ଼ିଆ, ଧନ୍ୟବାଦ। ଭାଇଙ୍କୁ ଟିକେ ପଚାରି ବୁଝିବା ଏବେ ଲଟେରୀଟା ତାଙ୍କର ଯେଉଁ ଆରମ୍ଭ ହେବ, ତ ତାଙ୍କର କେମିତି କ'ଣ ପୁରସ୍କାର ରହିଛି ଟିକେ ପଚାରି ବୁଝିବା। ଭାଇ ଟିକେ ଲଟେରୀ ଯେଉଁ ଆପଣ କରିଛନ୍ତି ସେ ପୁରସ୍କାର ବୋଧେ ଟିକେ ସଂକ୍ଷିପ୍ତରେ କୁହନ୍ତୁ। ଆମର ଯେଉଁ ପୁରସ୍କାର ରହିଛି, ପ୍ରଥମ ପୁରସ୍କାର ରହିଛି ହୋଣ୍ଡା ସାଇନ୍, ଦ୍ୱିତୀୟ ପୁରସ୍କାର ରହିଛି ଫ୍ରିଜ୍, ତୃତୀୟ ପୁରସ୍କାର ରହିଛି ୱାସିଂ ମେସିନ୍, ଚତୁର୍ଥ ପୁରସ୍କାର ରହିଛି ଆମର ମୋବାଇଲ, ଆଉ ଆମର ସପ୍ତମ ପୁରସ୍କାର ରହିଛି ଗ୍ରାଇଣ୍ଡର, ଆଉ ସାଇକେଲ ବି ଅଛି।
ଆଉ ଏଇ ଅନୁସାରେ ଆମର ରହିଛି ପୁରସ୍କାର ସେଇ 100 ଟଙ୍କା। ଶୁଣିପାରୁଥିଲେ ବହୁତ ସୁନ୍ଦର ଜିନିଷ ଯାହା ହଉ ଭଗବାନ କରନ୍ତୁ ଯେ ଥାନା ଛକ କମିଟିକୁ ଆହୁରି ବି ସେମିତି ସେ ଶକ୍ତି ଆଉ ତାଙ୍କୁ ସାହସ ଦିଅନ୍ତୁ ସେମାନେ କିଛି ନା କିଛି ଗୋଟେ ନୂଆ ଜିନିଷ ଯେଟା କରିଛନ୍ତି ଲଟେରୀ ସିଷ୍ଟମ ଗୋଟେ ପ୍ରଥମେ ସହରରେ ଯଦି ସାର୍ବଜନୀନ ଦୁର୍ଗା ପୂଜା କମିଟି କିଏ ତିଆରି କରି ମାନେ ଲଟେରୀ ସିଷ୍ଟମ କିଏ ଆରମ୍ଭ କରିଥିଲା ସେ ହେଉଛି ଥାନା ଛକ କମିଟି ତେଣୁ ସେମାନଙ୍କୁ ସାଧୁବାଦ ଅନେକ ଧନ୍ୟବାଦ ଦେବା କଥା ତେଣୁ ଆପଣମାନେ ଆସନ୍ତୁ ଏଇ ଲଟେରୀ ସିଷ୍ଟମରେ ନିଜର ଭାଗ୍ୟକୁ ପରୀକ୍ଷା କରନ୍ତୁ କିଏ ଜାଣେ ଆପଣଙ୍କ ଘରକୁ ବି ଗୋଟେ ହୋଣ୍ଡା ସାଇନ୍ ଆପଣ ବି ନେଇପାରିବେ ଧନ୍ୟବାଦ ଜୟ ଜଗନ୍ନାଥ।